ଓଡ଼ିଶାର ସମସ୍ତ ହିନ୍ଦୁ, ମୁସଲିମ, ସମସ୍ତ ଜାତି, ସମସ୍ତ ଗୋଷ୍ଠୀର ଭାଇ ଭଉଣୀମାନଙ୍କୁ ମୁଁ ଜ୍ୟୋତି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନମସ୍କାର ଜଣାଉଛି ଯୀଶୁଙ୍କ ନାମରେ। ତ ଯୀଶୁଙ୍କ ନାମରେ ନମସ୍କାର ଜଣାଇବା ସାଥେ ସାଥେ ପ୍ରେମର ସହିତ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ କହି ଆଜି ସ୍ୱର୍ଗ ବିଷୟରେ ମୁଁ ଜଣାଇବି। ଆପଣମାନେ ଏଇ ଭିଡିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଏଠି ଲେଖା ଯାଇଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଲା ପରେ ସ୍ୱର୍ଗକୁ ଯିବା ପୂର୍ବରୁ ଆଉ ଏଇ ବାକ୍ୟ ତାଙ୍କ ଶିଷ୍ୟମାନଙ୍କୁ ସେ ଆଦେଶ ଦେଇଅଛନ୍ତି। ମାଥିଉ ଲିଖିତ ସୁସମାଚାର ଆଉ 28ର 18 ପଦରେ ଏଇ ପ୍ରକାର ଲେଖା ଯାଇଅଛି, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ହିନ୍ଦୁ ଭାଇ ଭଉଣୀ ତ ମୁସଲିମ ଭାଇ ଭଉଣୀ, ଯୁବା ଯୁବତୀ, ପୁଅ ଝିଅ, ସମସ୍ତ ଲୋକକୁ ଆଜି ସ୍ୱର୍ଗ ବିଷୟରେ ଆଉ ଅଗ୍ନି ନରକ ବିଷୟରେ, ବାଇବଲ ବିଷୟରେ ଆଉ ମୁଁ ଲେଖା ହେଇଥିବା ବିଷୟ ଜଣାଅଛି। ତ ଦେଖନ୍ତୁ ଭାଇମାନେ, ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ପ୍ରଭୁ ହିଁ ସ୍ୱର୍ଗରେ ଥିଲେ ଜନ୍ମ ପୂର୍ବରୁ, ଆଉ ସେ ମାନବ ରୂପ ଧାରଣ କରି ପୃଥିବୀ ନର ନାରୀର ପାପକୁ କ୍ଷମା କରିବା ପାଇଁ, ମୁକ୍ତି ଦେବା ପାଇଁ ତାଙ୍କର ରକ୍ତ ଆବଶ୍ୟକ ଥିଲା। ସେଥିପାଇଁ ପୃଥିବୀକୁ ମାନବ ରୂପ ଧାରଣ କରି ଓହ୍ଲାଇଲେ। ଆଉ ତାପରେ ମାନବ ସମାଜକୁ ପାପରୁ ମୁକ୍ତି କରିବା ପାଇଁ ତାଙ୍କର ପବିତ୍ର ରକ୍ତ କ୍ରୁଶ ଉପରେ ମୃତ୍ୟୁବରଣ କରିକିରି ଦେଇଦେଲେ। ତାଙ୍କର ପବିତ୍ର ରକ୍ତ ମୃତ୍ୟୁ ନ କଲେ ଆମେ ସେ ରକ୍ତ ଆସି ନଥାନ୍ତା, ଆମେ ଆଉ ମୃତ୍ୟୁରୁ, ପାପ ଦଣ୍ଡରୁ ମୁକ୍ତି ପାଇନଥାନ୍ତୁ। ଏଇଥିପାଇଁ ବୋଲିକିରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ। ତାପରେ ମୃତ୍ୟୁବରଣ କରି ଆଉ ସେ 3 ଦିନ ପରେ ଜୀବିତ ହେଲେ। ଜୀବିତ ହେଇକିରି ଆଉ ସେ 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଥିଲେ। ଆଉ 40 ଦିନ ପୂର୍ବରୁ, ସ୍ୱର୍ଗକୁ ଯିବା ପୂର୍ବରୁ ଏଇ କଥା କହିଛନ୍ତି, ତୁମେ ମାନେ ଯାଅ, ମୋହର ସୁସମାଚାର ସମସ୍ତ ମାନବ ଜାତି ନିକଟରେ ପ୍ରଚାର କର। ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ଆଉ ସ୍ୱର୍ଗ ଯିବାଟା ହିଁ ତାକୁ ସୁସମାଚାର ବୋଲିକରି କୁହାଯିବ। ଆଉ ଏଇ ସୁସମାଚାର, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ ଆଉ ସ୍ୱର୍ଗାରୋହଣ, ଏହା ଏଇ ସୁସମାଚାର ହିଁ ମନୁଷ୍ୟର ଆଉ ଆତ୍ମାର ଲାଭଦାୟକ ଅଟେ, ମନୁଷ୍ୟର ଆତ୍ମାର ମୁକ୍ତି ବିଷୟ ଅଟେ। ଏଇ ସୁସମାଚାରକୁ ପ୍ରଚାର କରିବା ପାଇଁ ପ୍ରଭୁଙ୍କର ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦେଶ ଦେଇଅଛନ୍ତି। ତ ଆଦେଶ ଦେଇକରି ପ୍ରଭୁ ସ୍ୱର୍ଗକୁ ଯାଇଅଛନ୍ତି। ସ୍ୱର୍ଗର ପ୍ରୁଫ ମଧ୍ୟ ଅଛି। ତ ଯୀଶୁ ଖ୍ରୀଷ୍ଟ ପ୍ରେରିତ 1 ଅଧ୍ୟାୟରେ ଆପଣ ମାନେ ଦେଖିବେ, ପଢିଲେ ସେଠି ପାଇବେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଯାଇଛନ୍ତି, ତାହା ପ୍ରୁଫ ଆପଣ ମାନେ ପାଇପାରିବେ। ସ୍ୱର୍ଗକୁ ଯାଇଛନ୍ତି ଆଉ ସ୍ୱର୍ଗରୁ ଆସିଥିଲେ। ପାତାଳରେ ମଧ୍ୟ ମୃତ୍ୟୁବରଣ କଲା ବେଳେ ତାଙ୍କର ଆତ୍ମା ଯାଇଥିଲା ପାତାଳରେ ମଧ୍ୟ। ଆଜି ସ୍ୱର୍ଗ, ମୃତ୍ୟୁ, ପାତାଳ ଏହା ବାସ୍ତବିକ ଅଟେ। ତ ସ୍ୱର୍ଗ ନାହିଁ ବୋଲିକରି ଆପଣ ମାନେ ଭାବନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟ ହିଁ ସ୍ୱର୍ଗରେ ଥିଲେ, ତାର ପ୍ରୁଫ ଅଛି। ଆଉ ଯୀଶୁ ଖ୍ରୀଷ୍ଟ ହିଁ ସ୍ୱର୍ଗକୁ ଯାଇଛନ୍ତି, ତାର ପ୍ରୁଫ ଅଛି। ମର୍ତ୍ତ୍ୟରେ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, 33 ବର୍ଷ ପୃଥିବୀରେ ଥିଲେ। ପାତାଳରେ ମଧ୍ୟ ଯାଇଥିଲେ, ପାତାଳର ପ୍ରୁଫ ମଧ୍ୟ ଅଛି। ପାତାଳର ଅଗ୍ନି ନରକ ଯନ୍ତ୍ରଣା ମଧ୍ୟ ଅଛି। ସେଇଥିପାଇଁ ତ୍ରିପୁର ବିଜୟ ଯୀଶୁ ଖ୍ରୀଷ୍ଟ ବୋଲି ତାଙ୍କୁ କୁହାଯାଉଅଛି। ଆଉ ପାତାଳ, ସ୍ୱର୍ଗ ଆଉ ଅଗ୍ନି ନରକ ଦଣ୍ଡ ତାହା ବାସ୍ତବିକ ଅଟେ। ସ୍ୱର୍ଗ ମଧ୍ୟ ବାସ୍ତବିକ, ପାତାଳ ମଧ୍ୟ ବାସ୍ତବିକ, ଅଗ୍ନି ନରକ ଦଣ୍ଡ ମଧ୍ୟ ବାସ୍ତବିକ, ଆଉ ସଂସାର ମଧ୍ୟ ବାସ୍ତବିକ। ଏଇ ତିନି ପୁରକୁ ଯାଇଥିବା ବ୍ୟକ୍ତି ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଆମକୁ ତାର ପ୍ରୁଫ, ତାର ପ୍ରମାଣ ଦେଇଅଛନ୍ତି। ଯଦି ଆପଣ ମାନେ ଭାବିବେ, ନାଇଁ, ପାତାଲ କିଏ ଯାଇଥିଲ କି? ଅଗ୍ନି ନରକ ଅଛି ବୋଲି କିଏ ଦେଖିଥିଲ କି? ସ୍ୱର୍ଗ ଅଛି ବୋଲି କିଏ ଦେଖିଥିଲ କି? ହଁ ଭାଇମାନେ, ଆମେ ଦେଖିନୁ, ଏହା ସତ୍ୟ କଥା। ମାତ୍ର ସ୍ୱର୍ଗର ନନ୍ଦନ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ପାତାଳରେ ଯାଇଥିବା ବ୍ୟକ୍ତି ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସଂସାରରେ ଥିବା ବ୍ୟକ୍ତି ହେଉଛନ୍ତି ଥିଲେ, ସେଇ ବ୍ୟକ୍ତି ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କର କଥା ସତ୍ୟ, କାଳ୍ପନିକ ନୁହେଁ ଆଉ ମନଗଢା କାହାଣୀ ନୁହେଁ ଯୀଶୁଖ୍ରୀଷ୍ଟଙ୍କର ବିଷୟ। ଏଇଥିପାଇଁ ଆପଣମାନଙ୍କୁ ତାଙ୍କର ସୁସମାଚାର ଆମେ ଜଣାଉଛୁ ଏଇ ବାକ୍ୟ ହିସାବରେ। ତ ଗୋଟେ ଦିନ ଏବେ ସୁସମାଚାର ଜଣାଇଲା ପରେ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବଡ ବିଷୟ ହେଉଛି ମୁକ୍ତି ପ୍ରାପ୍ତ ହେଇକରି ସ୍ୱର୍ଗକୁ ରହିବେ। ଯଦି ମୁକ୍ତି ପ୍ରାପ୍ତ ହେବେ ନାହିଁ, ଯୀଶୁଖ୍ରୀଷ୍ଟ ଏବେ ଆସିଲେ ବିଚାର ଅଛି। ଆଉ ଲେଖା ଯାଇଛି ଏବ୍ରୀ ପୁସ୍ତକ 9:27-28ରେ, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର ନିରୂପିତ ଅଛି। ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବା ପାଇଁ ଆସୁଅଛନ୍ତି। ତାଙ୍କ ଲୋକମାନଙ୍କୁ ସ୍ୱର୍ଗକୁ ନେବେ। ଆଉ ଯେଉଁମାନଙ୍କର ପାପ କ୍ଷମା ହେଇନଥିବ, ଯେଉଁମାନଙ୍କର ପାପ ଆଜି ଅଧାର୍ମିକତାର ବିନାଶ ଆଡକୁ ନେଇଥିବ, ସେମାନଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ ବିନାଶ ପାତାଳରେ ପଠାଇବା ପାଇଁ ପ୍ରଭୁ ଆଦେଶ ଦେବେ। ଏଠି ଲେଖାଯାଇଛି, ପଢି ଦେଉଛି, ଆପଣମାନେ ବିଶ୍ୱାସ କରିବେ ନାହିଁ, ତାହା ଆପଣମାନେ ଶୁଣନ୍ତୁ। ଯାହା ମୁଁ କହୁଛି ବାକ୍ୟ ହିସାବରେ କହୁଛି। ମାଥ୍ୟୁ ଲିଖିତ ସୁସମାଚାର 25:45-46ରେ ଏଇ ପ୍ରକାର ଲେଖାଯାଇଛି। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଇ ଦେଲେ, ତେବେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏଇ କ୍ଷୁଦ୍ର ମାନଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରି ନଥିବାରୁ ମୋ ପ୍ରତି ହିଁ ତାହା କରିନାହଁ। ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକ ମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ଦେଖ ଭାଇମାନେ, କେଉଁମାନେ ଅନନ୍ତ ଶାସ୍ତି? ଯେଉଁମାନେ କି ଯୀଶୁଙ୍କୁ ବିଶ୍ୱାସ କରିନଥିବେ, ସେମାନଙ୍କର ପାପ କ୍ଷମା ହେବ ନାହିଁ। ସେମାନଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ ଶାସ୍ତି ମିଳିବ। କୋଉ ଶାସ୍ତି? ଅନନ୍ତ କାଳ। ଏଇ ମାଟି ତଳେ ପାତାଳ ଅଛି, ଏଇ ପାତାଳରେ ଅଗ୍ନି ନର୍କ ଅଛି, ଯନ୍ତ୍ରଣା ଅଛି, ତା କୀଟ ମରିବ ନାହିଁ, ଅଗ୍ନି ନିର୍ବାପିତ ନୁହେଁ, ଆଉ ସବୁବେଳେ ସେଠି ନରକର ଯନ୍ତ୍ରଣା ଅଛି। ସେଇ ନରକର ଯନ୍ତ୍ରଣାରେ ସ୍ଥାନ ପାଇବେ ଯୀଶୁଙ୍କୁ ବିଶ୍ୱାସ ନ କରୁଥିବା ଲୋକ। ଯେଉଁମାନେ କି ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗକୁ ଯିବା ପାଇଁ ପ୍ରଭୁ ଆଦେଶ ଦେବେ। ଏହା ବାସ୍ତବିକ ସତ୍ୟ ଘଟଣା। ତ ସୁସମାଚାର ହେଉଛି ଏଇ ପାତାଳ ଅଗ୍ନି ନର୍କ ଦଣ୍ଡରୁ ରକ୍ଷା ପାଇବା ପାଇଁ ହିଁ ଯୀଶୁଙ୍କର ଆବଶ୍ୟକ ରହିଛି। ଏଇ କଥା ନେଇକି ପ୍ରଭୁଙ୍କ ଲୋକମାନେ ସମସ୍ତଙ୍କୁ ପ୍ରଚାର କର ବୋଲି ଆଦେଶ ଦେଇ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ଲୋକମାନେ ପ୍ରଚାର କରୁଛନ୍ତି। ଆପଣମାନଙ୍କର ଆତ୍ମାର ମଙ୍ଗଳ ପାଇଁ, ଆପଣମାନଙ୍କର ଆତ୍ମାର ଉଦ୍ଧାର ପାଇଁ ପ୍ରଭୁଙ୍କ ଲୋକମାନେ ପ୍ରଚାର କରୁଛନ୍ତି ଯୀଶୁଙ୍କ ବିଷୟ। ଆପଣମାନେ ନ ଜାଣିକରି ଏହା କରୁଛ। ଆଉ କେତେ ଲୋକ ତ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଗଛରେ ବାନ୍ଧି ଦେଉଛ, ଆଉ କେତେକ ଲୋକମାନେ ଉଲଗ୍ନ କରିଦେଉଛ, ଆଉ କେତେ ଲୋକମାନେ ଆଜି ଜୟ ଶ୍ରୀରାମ ପୁଅ ବୋଲି କରି ବାଦ୍ୟ ବାଧ୍ୟତା ସହିତ ଲୋକମାନଙ୍କୁ ମାଡ଼ ମାରୁଛ, କେତେ ଲୋକ ଜେଲରେ ନେଇ ଦେଉଛ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ। ନାଇଁ ଭାଇ ମାନେ, ଏଇ ପ୍ରକାର କରନ୍ତୁ ନାହିଁ। ଆଉ ଏଇ ପ୍ରକାର କରିବେ ତାହେଲେ ଗୋଟେ ଦିନ ବିଚାରରେ ଆପଣମାନେ ଦଣ୍ଡିତ ହେବେ। ଲୋକମାନଙ୍କୁ ଦୁଃଖ ଦେବାଟା ପ୍ରଭୁଙ୍କୁ ଦୁଃଖ ଦେବାଟା ସମାନ। ଯଦି ଏବେ ବି ଆପଣମାନେ ସେଥିରୁ ମନ ପରିବର୍ତ୍ତନ କରି, ପାପରୁ ମନ ପରିବର୍ତ୍ତନ କରି ଫେରନ୍ତୁ। ଏବେ ମଧ୍ୟ ଆପଣମାନଙ୍କୁ, ଆପଣମାନଙ୍କର ଆତ୍ମାକୁ ପ୍ରଭୁ ଜଗିଛନ୍ତି। ଆଉ ଯଦି ଆପଣମାନେ ଫେରିବେ ନାହିଁ, ସତ୍ୟ ଗୋଟେ ଦିନ ଆପଣମାନେ ଅନନ୍ତ କାଳ ପର୍ଯ୍ୟନ୍ତ ବିନାଶ ହେବାକୁ ଯାଉଛନ୍ତି। ଅନନ୍ତ କାଳ ପର୍ଯ୍ୟନ୍ତ ଅଗ୍ନି ନର୍କ ଯନ୍ତ୍ରଣାରେ ଆପଣମାନେ ଭୋଗ କରିବେ, ଅଗ୍ନି ନର୍କ ଯନ୍ତ୍ରଣା ଭୋଗ କରିବେ। ସେଇ ଜାଗା ଲୋକ କିଏ ଆପଣମାନଙ୍କୁ ଉଦ୍ଧାର କରିବାକୁ ଆସିବ ନାହିଁ। ନା ଆପଣମାନଙ୍କର ଟଙ୍କା, ନା ଆପଣମାନଙ୍କର ଦେଶ, ନା ଆପଣମାନଙ୍କର ବନ୍ଧୁ, ନା ଆପଣମାନଙ୍କର କୁଟୁମ୍ବ, ନା ଆପଣମାନଙ୍କର ଶକ୍ତି ସେଠି ସେଇ ଦିନକୁ କାମ କରିବ ନାହିଁ। କିରିବେ ଆଉ ରକ୍ଷା କର ବୋଲି କରି କହିଲେ ମଧ୍ୟ ସେଇ ସମୟ ଲୋକେ ଆପଣମାନେ ଉଦ୍ଧାର ପାଇପାରିବେ ନାହିଁ। ଏଇ ପ୍ରକାର ଦିନ ଆସୁଛି। ଯୀଶୁ ଖ୍ରୀଷ୍ଟ ଆସିବାଟା ବାକି ଅଛି। ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ଆସିବେ, ଆସି ସମସ୍ତଙ୍କର ବିଚାର କରି ପାପୀକୁ ଦଣ୍ଡ ଦେବେ ଆଉ ଧାର୍ମିକ ଲୋକକୁ ସ୍ୱର୍ଗକୁ ନେବେ। ଏହା ହିଁ ଯୀଶୁ ଖ୍ରୀଷ୍ଟଙ୍କର ବିଧି ଆରି ନିୟମ। ଏଥିପାଇଁ ହିନ୍ଦୁ ଭାଇ ଭଉଣୀ, ମୁସଲିମ ଭାଇ ଭଉଣୀ, ସମସ୍ତ ଜାତି, ସମସ୍ତ ଗୋଷ୍ଠୀ, କୌଣସି ଲୋକ ମଧ୍ୟ ଏଇ ଭିଡିଓ ଦେଖିକିରି ଆପଣମାନେ ସମୟ ଥାଉ ଥାଉ ମନ ପରିବର୍ତ୍ତନ କରନ୍ତୁ ଆଉ ଯୀଶୁଙ୍କୁ ବିଶ୍ୱାସ କରି ଆପଣମାନେ ଉଦ୍ଧାର ପ୍ରାପ୍ତ ହେଇକରି ସ୍ୱର୍ଗରେ ଆପଣମାନେ ଚିରକାଳ ପର୍ଯ୍ୟନ୍ତ ସ୍ୱର୍ଗର ସୁଖ ପାଆନ୍ତୁ। ଏଇ ବାକ୍ୟ ଆପଣମାନେ ସମସ୍ତ ଲୋକ ଦେଖନ୍ତୁ ଆଉ ଅନ୍ୟକୁ ମଧ୍ୟ ପଠାନ୍ତୁ। ସେଦିନକୁ ଯେମିତି ଦୋଷୀ ନ ହେବି। ଆଉ ଆପଣମାନେ ହିଁ କହିବେ, କେ ମତେ କହିଲେ ନାହିଁ ସ୍ୱର୍ଗର କଥା, ସେଥିପାଇଁ ମୁଇଁ ଅଗ୍ନି ଦଣ୍ଡରେ ମୁଁ ପଡିଛି ଆସିଛି ବୋଲିକରି ଆପଣମାନେ କହିବେ। ଆପଣମାନଙ୍କ ରକ୍ତର ଦାୟରୁ ମୁଁ ମୁକ୍ତ ଅଛି। ଏଇ ବାକ୍ୟ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ପଠାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆଉ ଗୋଟେ ଭିଡିଓରେ ଆମେ ସାକ୍ଷାତ କରିବା। ସେ ପର୍ଯ୍ୟନ୍ତ ମୋର